ବର୍ଷକୁ 2 କୋଟି ନିଯୁକ୍ତି ଗଲା କୁଆଡ଼େ। 2014 ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କର ଦାବି କେତେ ପୂରଣ ହୋଇଛି? ବିରୋଧୀଙ୍କ ଅଭିଯୋଗ ଜୁମଲାବାଜିରେ ଏ କେନ୍ଦ୍ର ସରକାରଙ୍କୁ କେହି ପାରିନାହାନ୍ତି। ଏବେ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟର ଦାବି, ଇଭି ଉତ୍ପାଦନରେ ଭାରତ ବିଶ୍ୱରେ ହେବ 1 ନମ୍ବର। 2030 ବେଳକୁ ଦେଶର ଇଭି ଶିଳ୍ପ 5 କୋଟି ଲୋକଙ୍କୁ ନିଯୁକ୍ତି ଦେବ। ପ୍ରଦୂଷଣ ହ୍ରାସ ପାଇଁ ଇଭି ଯାନ ବ୍ୟବହାର ସମସ୍ତେ ଚାହାନ୍ତି, କିନ୍ତୁ ଏବେ ସୁଦ୍ଧା ଇଭି ଯାନଟିଏ କିଣିବାକୁ ସାଧାରଣ ଲୋକଟିଏ ସକ୍ଷମ ହେଲାଣି କି? ବାସ୍ତବତା ହେଉଛି, ଅନ୍ୟୁନ ଲକ୍ଷେ ଟଙ୍କା ତଳକୁ 2 ଚକିଆ ଇଭି ଯାନଟିଏ ବଜାରରେ ମିଳୁନି। ନୂଆ ବ୍ୟାଟେରୀ କିଣିବାକୁ ହେଲେ 40,000 ଟଙ୍କା ପଡ଼ୁଛି, ଯାହା ସାଧାରଣ ଲୋକଟି ପକ୍ଷେ ଖର୍ଚ୍ଚ କରିବା ସମ୍ଭବ ନୁହେଁ। ଇଭି ଯାନ ରିଚାର୍ଜ ପାଇଁ ଏପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ପର୍ଯ୍ୟାପ୍ତ ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା ହୋଇନି। ଶକ୍ତି ଉତ୍ପାଦନ ପାଇଁ ଏବେ ବି ତାପଜ ବିଦ୍ୟୁତ ଉତ୍ପାଦନ ଉପରେ ନିର୍ଭର କରିବାକୁ ପଡ଼ୁଛି। ଇଭି ଯାନ ପ୍ରଚଳନ ହେଲେ ବି ପେଟ୍ରୋଲ ଡିଜେଲ ଚାଳିତ ଇଞ୍ଜିନ୍ ପ୍ରସ୍ତୁତ କରୁଥିବା କମ୍ପାନୀ କେତେ ଉତ୍ପାଦନ ହ୍ରାସ କରିବେ ତାର ଆକଳନ ହୋଇନି। ପାରମ୍ପରିକ ଗାଡ଼ି ପ୍ରସ୍ତୁତ କରିଥିବା କମ୍ପାନୀରୁ ନିଯୁକ୍ତି ହ୍ରାସ କ'ଣ ବେକାରୀ ସୃଷ୍ଟି କରିବନି କି? ଏପରି ବାସ୍ତବ ସମସ୍ୟାକୁ ଅନୁଧ୍ୟାନ ନକରି ଇଭି ଶିଳ୍ପରେ ବ୍ୟାପକ ନିଯୁକ୍ତି ଦାବି କରିବା କେତେ ଦୂର ଯଥାର୍ଥ? ଇଲେକ୍ଟ୍ରିକ୍ ଭେହିକଲ୍ସ 30% ଟାର୍ଗେଟ୍ ଅଚିଭ୍ କରିବାକୁ ହେଲେ 2-3 ବାଧକ ରହିଛି ଭାରତ ପାଇଁ। ଭାରତର ମେନ୍ ଡିପେଣ୍ଡେନ୍ସ ରହିଛି କୋଇଲା ଦ୍ୱାରା ପାୱାର ପ୍ରଡକ୍ସନ୍। ତାକୁ ଆମେ ଯଦି କ୍ଲିନ୍ ଏନର୍ଜି, ସୋଲାର କୁହନ୍ତୁ, ବାୟୋଗ୍ୟାସ୍ କୁହନ୍ତୁ, ବା CNG ଦ୍ୱାରା ଯଦି ପ୍ରଡ୍ୟୁସ୍ କରିପାରିବା, ତାହେଲେ ଇଲେକ୍ଟ୍ରିକ୍ ଭେହିକଲ୍କୁ ମାଇଗ୍ରେଟ୍ କରିବାର ଯଥାର୍ଥ ରହିବ। ନହେଲେ ଆମେ କାର୍ବନ୍ ଏମିସନ୍ ପେଟ୍ରୋଲ ଡିଜେଲ ଜାଳିକି କରୁଛେ, ଆଉ ଯଦି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିବାକୁ ଆମେ କୋଇଲା ଜାଳିଲେ, ତାହେଲେ ତା'ର କୌଣସି ଯଥାର୍ଥ ରହିବ ନାହିଁ। ଆଜି ଯେଉଁ କଷ୍ଟ ଅଛି ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ର, ସେଇଟା ସାଧାରଣ ଲୋକଙ୍କର କିଣିବା କ୍ୟାପାସିଟିରୁ ନିଶ୍ଚିତ ଭାବରେ ଉପରେ ଅଛି। ଲେଟେଷ୍ଟ ଟେକ୍ନୋଲୋଜିର ଆଡ଼ପ୍ସନ୍ କରିକି ଓଭରଅଲ୍ ଭେହିକଲ୍ କଷ୍ଟଟା ଯେମିତି କମିବ, ତାହେଲେ ହିଁ ତା'ର ଚାହିଦା ବଢ଼ିବ। ଦେଶରେ କାଁ ଭାଁ ଥିଲା ବେଲା ଲୋକ ଇଭି ଯାନ କିଣିବାରେ ସମର୍ଥ ହୋଇପାରୁଛନ୍ତି। ଏତେ ବଡ଼ ଦେଶରେ ଏଯାଏ ମାତ୍ର 34,54,000 ଇଭି ଗାଡ଼ି ପଞ୍ଜୀକରଣ ହୋଇଛି। 2014 ମସିହାରୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର କ୍ଷମତାକୁ ଆସିବା ପରଠୁ ଦେଶରେ ବାର୍ଷିକ 2 କୋଟି ନିଯୁକ୍ତି ମିଳିବ ବୋଲି ଘୋଷଣା କରିଥିଲେ, କିନ୍ତୁ ବେରୋଜଗାରୀ ରେକର୍ଡ ଛୁଇଁଛି। ଦରଦାମ ବୃଦ୍ଧିରେ ଖାଉଟି ଅଣନିଶ୍ୱାସୀ। କେନ୍ଦ୍ର ସରକାର କାହିଁକି ଏପରି ଦାବି କରି ଦେଶବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ନିଜର ଆତ୍ମବଡ଼ିମାର ପ୍ରଚାର ବ୍ୟତୀତ ଏହା ଆଉ କିଛି ନୁହେଁ। ଆଜି ପର୍ଯ୍ୟନ୍ତ ଇଭି ଗୋଟେ ଆଫୋର୍ଡେବୁଲ୍ ବା କଷ୍ଟ ଇଫେକ୍ଟିଭ୍ ହୋଇପାରିଲା ନାହିଁ। ସାଧାରଣ ମଧ୍ୟବିତ୍ତ ଶ୍ରେଣୀ ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଜଣେ ସାଧାରଣ ଲୋକ ଗୋଟେ ଇଭି ଗାଡ଼ିକି ଆଫୋର୍ଡ କରିପାରିବ? ଏପର୍ଯ୍ୟନ୍ତ ଏହା ଗୋଟାଏ ନିରାପତ୍ତା ବିହୀନ ନିରାପତ୍ତା ଦେଇପାରି ନାହିଁ। ଚାଳକକୁ ମାନସିକ ସ୍ତରରେ ଗୋଟେ ନିରାପତ୍ତା ଯୋଗାଇ ପାରିନାହିଁ ଏବଂ କଷ୍ଟ ଇଫେକ୍ଟିଭ୍ ହୋଇନାହିଁ, ଆଫୋର୍ଡେବୁଲ୍ ପ୍ରାଇସ୍ରେ ମିଳିନାହିଁ। ସେ ପର୍ଯ୍ୟନ୍ତ ସରକାରଙ୍କର ଏ ଲକ୍ଷ୍ୟ ପୂରଣ ହେବା ବହୁତ କଷ୍ଟ। ଏସବୁ କରିବା ପୂର୍ବରୁ ପ୍ରଥମେ ଇଭିର ଭିତ୍ତିଭୂମିକୁ ସରକାର ଦୃଢ଼ୀକରଣ କରନ୍ତୁ। ଇଭି ଭିତ୍ତିଭୂମିକୁ ଗୋଟେ ସେହି ସ୍ତରକୁ ନ ନେଇ ଏସବୁ ଜୁମଲାବାଜି ବନ୍ଦ କରିବା ଉଚିତ ଭାରତ ସରକାର। ବାୟୁମଣ୍ଡଳରୁ ସବୁଜ ଗୃହ ବାଷ୍ପ ପ୍ରଭାବ କମ୍ କରିବାକୁ ହେଲେ ଆମକୁ ବହୁଳ ମାତ୍ରାରେ ଇଲେକ୍ଟ୍ରିକ୍ ଯାନ ଆପଣାଇବାକୁ ପଡ଼ିବ। ଗରିବ, ନିମ୍ନ ମଧ୍ୟବିତ୍ତ ଯେପରି ଇଭି ଯାନ କିଣିପାରିବେ ସେ ନେଇ କେନ୍ଦ୍ର ସରକାର ଗୁରୁତ୍ୱ ଦେଲେ ଆଗାମୀ ଦିନରେ ଭାରତରେ ବାୟୁ ପ୍ରଦୂଷଣ ହ୍ରାସ ପାଇବା ସହ ପରୋକ୍ଷରେ ନିଯୁକ୍ତି ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦୀ ଘୋଷ ଟିଭି।